ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ। ସେପଟେ ଜଗତସିଂହପୁର ନହରଣା ସୀତାରାମ ସେବାଶ୍ରମରେ ସବୁ ବର୍ଷ ଭଳି ଏଥର ମଧ୍ୟ ବାର୍ଷିକ ଉତ୍ସବ ପାଳନ ସହ ରାମଚରିତ ମାନସ ଏବଂ ନବାନ୍ନ ପାରାୟଣ ନାମଯଜ୍ଞ ମହା ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ତଥା କଟକର ବିଭିନ୍ନ ସ୍ଥାନରୁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ତେବେ ଏହି ସେବାଶ୍ରମ ମଠାଧୀଶ ସମାଜ କିପରି ଧର୍ମ ଉତ୍ଥାପନ ହେବ ଏବଂ ସମାଜର ସମସ୍ତ ମାନବ ଜାତି କିଭଳି ଭଗବାନ ପ୍ରଭୁ ରାମଙ୍କ ଗୁଣଗାରିମା ସମ୍ପର୍କରେ ଅଧିକ ଜାଣିବେ, ସେ ବିଷୟରେ ଆଲୋଚନା କରିଥିଲେ। ସେପଟେ ଏହି ସେବାଶ୍ରମକୁ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ରୋଗ ବ୍ୟାଧିରୁ ରକ୍ଷା ପାଇବା ପାଇଁ ଏହି ଆଶ୍ରମକୁ ଆସିଥାନ୍ତି। ଏହି ଆଶ୍ରମ ପରିସରରେ ଶତାଧିକ ଔଷଧୀୟ ବୃକ୍ଷରୋପଣ କରାଯାଇ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ଏହି ଔଷଧୀୟ ବୃକ୍ଷଗୁଡ଼ିକର ସଠିକ ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଗଛ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯଦି ସରକାର ଏହି ଔଷଧୀୟ ବୃକ୍ଷରୋପଣ ଓ ତାର ରକ୍ଷଣାବେକ୍ଷଣ ପାଇଁ ସହାୟତା ପ୍ରଦାନ କରନ୍ତେ, ତେବେ ମାନବ ସମାଜ ତଥା ଉକ୍ତ ସେବାଶ୍ରମର ଉନ୍ନତି ହୋଇପାରିବ ବୋଲି ମଠାଧୀଶ ସରକାରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମୁଁ ହେଉଛି ପ୍ରଫୁଲ୍ଲ କୁମାର ଓଝା ଆଉ ମୁଁ ଭୁବନେଶ୍ୱରରୁ ଏଠିକି ଆସିଛି। ଏବେ ନୁହେଁ, ମୁଁ ଏମିତି ପ୍ରତି ବର୍ଷ 5-6 ବର୍ଷ ହେଲା ଏଠିକି ଆସୁଛି। ମଠ ସହିତ ମୋର ଟିକେ ସମ୍ପର୍କ ଅଛି। ବିଶେଷ କରି ଏଇ ଯୋଉ ତାଙ୍କର ବାର୍ଷିକ ଉତ୍ସବ ହୁଏ, ମତେ ଏଠିକି ଆସିବା ପାଇଁ ନିମନ୍ତ୍ରଣ କରନ୍ତି। ମୁଁ ଏଠିକି ଆସେ। ନିମନ୍ତ୍ରଣ ଜଣେ ସେବକ ଭାବରେ ଏଠିକି ମୁଁ ଆସେ, ପ୍ରତିବର୍ଷ ଆସେ। ଆଉ ଜାଣିବାକୁ ପାଇଲୁ ବହୁତ ଏଠି ଔଷଧୀୟ ଗୁଣ ଅଛି, ବହୁତ ଏ ମନ୍ଦିରର ମହାତ୍ମ୍ୟ ଅଛି। ତା ଉପରେ ଆପଣ କଣ କହିବେ? ହଁ, ଏଠିକାର ଯିଏ ମହନ୍ତ ମହାରାଜ ଅଛନ୍ତି, ସେ ବହୁତ ଔଷଧୀୟ ଗଛ ଏଠି ରଖିଛନ୍ତି, ଯୋଉଟା କି ବହୁତ ଦୁରାରୋଗ୍ୟ ସେ ହଉଛି। ସେଥିରେ ସେମାନେ ନଉଛନ୍ତି, ଔଷଧ ଖାଉଛନ୍ତି। ମୁଁ ଦେଖିବେ, ମୁଁ ଆପଣଙ୍କୁ କିଛି ସମୟ ପରେ ସେପଟେ ବୁଲେଇ ଦେଖିବେ କେତେ ଔଷଧୀୟ ଗଛ ଅଛି। ବହୁତ ଔଷଧୀୟ ଗଛ ରଖାଯାଇଛି, କିନ୍ତୁ ଯେହେତୁ ଏଇଟା ଗୋଟେ ସ୍ୟାଣ୍ଡ ଏରିଆ, ଏଠି ଗଛଟା ଠିକ ଭାବରେ ବଞ୍ଚି ପାରୁନି। କେମିତି ସେ ଗଛ ସେଥିପାଇଁ ଚେଷ୍ଟା କରୁଛି ସେଟାକୁ କରିବି, କିନ୍ତୁ ସେ ଗଛ ଲଗେଇଲେ ସେ ଗଛ ବହୁତ ଦିନ ରହିବ, ଯୋଉଟା କି ଲୋକ ସେବାରେ ସେ ଲାଗିପାରିବ ସେ ଗଛ ଗୁଡ଼ା। ଦେଖନ୍ତୁ, ମୂଳତଃ ଦେଖିବାକୁ ଗଲେ ଆମର ଯେଉଁ ଔଷଧୀୟ ବଗିଚା ଏଠି ସୃଷ୍ଟି କରୁଛୁ, ଏ ଜାଗାଟା ଟିକେ ବାଲିଆ ଜାଗା। ବାଲିଆ ଜାଗା ହେଇଥିବାରୁ ଏଠି ପାଣିର ନିତାନ୍ତ ଆବଶ୍ୟକ ରହିଛି, ଯାହାଫଳରେ କି ପାଣିର ବ୍ୟବସ୍ଥା ସେମିତି କିଛି ନାହିଁ। ଆମକୁ ବୁହାଇକିରି, ହାତରେ ବୁହାଇକିରି ବି ଦେବାକୁ ପଡ଼ୁଛି, ଯେତିକି ପୋଖରୀରୁ ବି ବୁହାଇକି ଦେବାକୁ ପଡ଼ୁଛି। ବହୁତ ଲୋକ ଏ ଔଷଧୀୟ ବଗିଚା ଉପରେ ନିର୍ଭର କରୁଥିବା ସତ୍ତ୍ୱେ ଆମର ପାଣିର ଅସୁବିଧା ଆଉ ମାଟିର ଅସୁବିଧା ଥିବାରୁ ଆମେ ଲୋକଙ୍କୁ ଠିକ୍ ଭାବରେ ଫିଡ଼ିଂ ଦେଇପାରୁନୁ। ଔଷଧୀୟ ବୃକ୍ଷର ଯାହା ଯାହା ଦେବା କଥା ଦେଇପାରୁନୁ। ସରକାରଙ୍କ ଆଗରେ ଆମେ ନିବେଦନ କରୁଛୁ, ଆ ପ୍ରତି ଟିକେ ଯଦି ଦୃଷ୍ଟି ଦେବେ, କିଛି ଜଳସେଚନ ପାଇଁ କି ପାଣି ବ୍ୟବସ୍ଥା ପାଇଁ ବା ଫର୍ଟିଲାଇଜର କିଛି ଦେବେ, ତାର ବ୍ୟବସ୍ଥା କରିବେ, ନିଶ୍ଚିତ ଭାବରେ ଜଗତର ମଙ୍ଗଳ ହେବ, ଲୋକମାନେ ବହୁତ ଉପକୃତ ହେବେ।